Hello friends, good afternoon to all. ଦେଖନ୍ତୁ, ଯେଉଁ ଓସେପା ରେଜଲ୍ଟ କାଢ଼ିଛି, ସେଥିରେ ବହୁତ ଭୁଲ ରହିଛି। ଆପଣମାନେ ଜାଣିଛନ୍ତି କ'ଣ ଭୁଲ ରହିଛି? ଯେମିତିକି ଆପଣ ଗୋଟେ ପିଲା 2ଟା ପୋଷ୍ଟ ଆକ୍ୱାର କରିଛି ଏବଂ ଏନ୍ଆଇଓଏସ୍ ପିଲାଙ୍କୁ, ଇନ୍ଇଲିଜିବୁଲ୍ ପିଲାଙ୍କୁ ବି ସେଠି ପୁରାଯାଇଛି। ବହୁତ ଡମି କ୍ୟାଣ୍ଡିଡେଟ୍ ବି ସେଠି ପୁରି ଯାଇଛନ୍ତି। ଆଉ ଆମେ କାହାକୁ ବି ଦୋଷ ନୁହଁ। ଯେଉଁମାନେ ବୋଥ୍ ପୋଷ୍ଟ ପାଇଛନ୍ତି, ତାଙ୍କୁ ଏଇଟା ଏଠି ତାଙ୍କର ଦୋଷ ନୁହଁ, ଏଠି ଦୋଷ ହେଉଛି ଓସେପାର। ଏଠି ରାଜନୀତିକରଣ କରାଯାଉଛି ମାହାଲ ମାଣ୍ଡାକୁ ନେଇକି। ମାହାଲ ମାଣ୍ଡା କ'ଣ? ମାହାଲ ମାଣ୍ଡା ଏକ୍ଜାମ୍ ଦେଇପାରିବନି, ପକ୍ଷୀ ଚିତ୍ର ଏକ୍ଜାମ୍ ଦେଇପାରିବେନି। ସେମାନେ ସିନା ଏକ୍ଜାମ୍ ଦେଇପାରିବେନି, କିନ୍ତୁ ଡମି କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ, ଯେଉଁମାନଙ୍କର ଇଲିଜିବିଲିଟି ନଥିବ, ସେତେବେଳେ ଆପଣ ଚେକ୍ ତ କରିନଥିଲେ କାହାର ଇଲିଜିବିଲିଟି ଅଛି କି ନାହିଁ, ସେ ଏକ୍ଜାମ୍ ଦେବା ପାଇଁ ଯୋଗ୍ୟତା ଅଛି କି ନାହିଁ, ଆପଣ ଚେକ୍ କରିନଥିଲେ। ମାହାଲ ମାଣ୍ଡା ଏବଂ ଏ ପକ୍ଷୀ ଚିତ୍ର, ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍। ତ ବହୁତ ଡମି କ୍ୟାଣ୍ଡିଡେଟ୍ ତା ଭିତରେ ପଶିଛନ୍ତି ଆଉ ସେମାନେ ବି ମଧ୍ୟ ପାଇଯାଇଛନ୍ତି। ସେମାନେ ତ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେନି, ତ ପୋଷ୍ଟ ବହୁତ ଫାଙ୍କା ରହିବ। ତ ଆପଣ କ'ଣ 20,000 ପୋଷ୍ଟ କ'ଣ ଫାଙ୍କା ରଖିବା ପାଇଁ ବାହାର କରିଥିଲେ କି? ଫାଙ୍କା ରଖିବା ପାଇଁ ଯଦି ବାହାର କରିନଥିଲେ, ତାହେଲେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯାହା ବି ପୋଷ୍ଟ ଭେକେନ୍ସି ରହୁଛି, ଆଉ ଥରେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିକି ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପୋଷ୍ଟ ଫିଲ୍ଅପ୍ କରାଯାଉ। ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସବୁ ଆଶାୟୀ ପ୍ରାର୍ଥୀ, ଯେ ଆପଣମାନେ ଯଦି ପାଇଯାଇଛନ୍ତି ବି ଠିକ୍ ଅଛି, ଯେଉଁମାନେ ପାଇ ବି ନାହାନ୍ତି, ସେମାନେ ଯଦି ଭାବୁଛନ୍ତି କମ୍ ମାର୍କ ରଖିଛନ୍ତି ଆଉ ପାଇବେନି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଓସେପା ଆମକୁ କିଛି ବି କଟ୍ ଅଫ୍ ଦେଇନି। ସମସ୍ତେ ଚାଲନ୍ତୁ। ଆଜି ଏମିତି ହେଇଛି, କାଲି ହୁଏତ ଆଉ ଆପଣମାନେ ଡବଲ୍ ଆଉ ଥରେ ଆସୁ କହୁଛନ୍ତି ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଆଉ ଥରେ ଆସିଲେ କ'ଣଟା ହେବ? ଯଦି ଏଟା ଫିଲ୍ଅପ୍ ହେଇପାରିବନି, ରିକ୍ରୁଟମେଣ୍ଟ ଆଉ ଥରେ ଆସିଲେ ପୁଣି ଏମିତି କରିବେ। ତ ଗୋଟେ ସିଷ୍ଟମ୍କୁ ସୁଧାରିବା ପାଇଁ ଆଟଲିଷ୍ଟ ଆମର ଏଇ ପ୍ରୟାସ। ଆପଣମାନେ କାଲି ଯଦି ନ ଆସୁଛନ୍ତି, 27 ତାରିଖ ଯଦି ନ ଆସୁଛନ୍ତି, ତାହେଲେ କ'ଣ ପ୍ରଭାବ ପକାଇବ ଗଭର୍ଣ୍ଣମେଣ୍ଟ ଉପରେ, ସେଟା ଆପଣଙ୍କୁ ଜଣା, ଭଗବାନଙ୍କୁ ହିଁ ଜଣା। ତ ଆଉ ଯଦି 27 ତାରିଖ ଆସୁଛନ୍ତି, ଆମେ ଏଇଟା ନିଶ୍ଚିତ ଯେ ଗଭର୍ଣ୍ଣମେଣ୍ଟ ଉପରେ ଆଗରୁ ଯେମିତି ଥରେ ପ୍ରେସର୍ ପଡ଼ିଥିଲା, ଏବେ ପ୍ରେସର୍ ପଡ଼ୁଛି। ଆଉ ଆପଣ ଯଦି ଆପଣମାନେ ଯଦି ଆମ ସହିତ ଯୋଗ ଦେଉଛନ୍ତି, ନିଶ୍ଚୟ ପ୍ରେସର୍ ପଡ଼ିବ, ନିଶ୍ଚୟ ସତ୍ୟର ବିଜୟ ହେବ, ଆମେ ନିଶ୍ଚୟ ଜିତିବା, ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚୟ ଆସିବ। ତେଣୁ କେବଳ ଆଶାୟୀ ନୁହନ୍ତି, ଶିକ୍ଷକ ସମାଜ ଏବଂ ଅଭିଭାବକ ସଂଘମାନଙ୍କୁ ଏବଂ ଜନସାଧାରଣ ସାଧାରଣଙ୍କୁ ବି ମଧ୍ୟ ଅନୁରୋଧ କରାଯାଉଛି, ସମସ୍ତେ ଏଇ ରାଲିରେ ଯୋଗ ଦିଅନ୍ତୁ। କାରଣ କେବଳ ଜଣେ ଚାକିରି ପାଇଁ ଲଢ଼ୁନି, ଏଇଟା ଗୋଟେ ପିଲା, ଏଇଠି ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ। ଯଦି ପ୍ରାଥମିକ ଶିକ୍ଷା ଷ୍ଟ୍ରଙ୍ଗ ନ ହେବ, ତାହେଲେ ଆଗକୁ ଆପଣ ଯେତେ ସ୍କୁଲ ଚକଚକ କଲେ ବି, 5T ଯେତେ ଇମ୍ପ୍ଲିମେଣ୍ଟ କଲେ ବି ସେଠି କିଛି ଲାଭ ନାହିଁ। ଏଠି ସବୁ 5Tର ଫେଲ୍ ମାରିଯାଇଛି। ଟାଇମ୍ ଠିକ୍ ସେ ହେଇପାରିଲାନି। 3 ମାସ ଯେ ଆପଣ କ'ଣ ଏଇଟା ବାହାର କରିବା ପାଇଁ କରୁଥିଲେ ନା ପିଲା କାଢ଼ିବା ପାଇଁ କରୁଥିଲେ? ନା ଟାଇମ୍ରେ ରେଜଲ୍ଟ ବାହାରିଲା, ନା ଏଠି ଟ୍ରାନ୍ସପରେନ୍ସି ରହିଛି ବୋଲି କିଛି ପ୍ରୁଫ୍ ଦେଇପାରିଲେ, ନା ଟେକ୍ନୋଲୋଜିରେ ଆପଣଙ୍କର ଠିକ୍ ହେଇପାରିଲା। କେଉଁଥିରେ ବି ତ ଠିକ୍ ହେଇପାରିଲା ନାହିଁ। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ସମସ୍ତେ ଜାନୁଆରୀ 27ରେ ଲୋୟର ପିଏମ୍ଜିରେ ଧାରଣାରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଦୟାକରି ସମସ୍ତେ ଆସନ୍ତୁ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ଯୁବ ସମାଜ ନ୍ୟାୟ ପାଇବେ ଏବଂ ପ୍ରାଥମିକ ସ୍କୁଲରେ ଥିବା ପ୍ରୋବ୍ଲେମ୍, ଯେଉଁ ଟିଚର୍ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ ହେଇପାରିବ। ଧନ୍ୟବାଦ, ନମସ୍କାର।